ରାଇଟରରୁ ଆଇନଜୀବୀ, ଏବେ ନାମିଦାମୀ ସେଲିବ୍ରିଟିଙ୍କ ଓକିଲ। ଲତା ମଙ୍ଗେସ୍କର ଥିଲେ ପ୍ରଥମ ଗ୍ରାହକ। ପରିବାର ଅଭାବକୁ ଦୂର କରିବା ପାଇଁ ଖୋଜୁଥିଲେ ରୋଜଗାରର ବାଟ। ପିତାଙ୍କ ମୃତ୍ୟୁ ବେଳକୁ ତାଙ୍କ ବୟସ ହୋଇଥିଲା ମାତ୍ର 15 ବର୍ଷ। ଅବଶ୍ୟ ସେତେବେଳକୁ ସେ ସ୍କ୍ରିପ୍ଟ ରାଇଟର ଭାବେ କାମ ଆରମ୍ଭ କରିଥିଲେ। 8 ବର୍ଷ ପରେ ୟୁଟିଭିର ଷ୍ଟ୍ରାଟେଜି ଫୋରମ୍ରେ ଦେଲେ ଯୋଗ, କିନ୍ତୁ ବର୍ତ୍ତମାନ ତାଙ୍କ ପରିଚୟ ଆଇନଜୀବୀ, ସେ ପୁଣି ସେଲିବ୍ରିଟିଙ୍କ ଆଇନଜୀବୀ। ଏହି ଆଇନଜୀବୀ ହେଉଛନ୍ତି ପ୍ରିୟଙ୍କା ଖିମାନି। ବର୍ତ୍ତମାନ 34 ବର୍ଷିଆ ପ୍ରିୟଙ୍କା ହେଉଛନ୍ତି ନାମିଦାମୀ ସେଲିବ୍ରିଟିଙ୍କ ଓକିଲ ତଥା ମିଡିଆ ରଣନୀତିକାର ଏବଂ ଉଦ୍ୟୋଗୀ। ସେ ଏବେ ଏଆର୍ ରେହମାନ, ଏପି ଧିଲନ, ପ୍ରତୀକ କୁହାତ, ଶ୍ରୁତି ହାସନ, ଅନୁରାଗ କଶ୍ୟପ, ଆନନ୍ଦ ଗାନ୍ଧୀ, ସମୀର ସକ୍ସେନା, ଅରିଜିତ ସିଂ, ଶ୍ରେୟା ଘୋଷାଲ ଓ ଶଙ୍କର ଏହସାନ ଓ ସୁସ୍ମିତା ସେନ ପ୍ରମୁଖଙ୍କ ଆଇନଜୀବୀ ଭାବେ କାମ କରୁଛନ୍ତି। ଆଇନରେ ସ୍ନାତକ ହାସଲ କରିବା ପରେ ସଙ୍ଗୀତ ଓ ମନୋରଞ୍ଜନ ଦୁନିଆରେ ସେ ବେଶ୍ ଚର୍ଚ୍ଚିତ ବ୍ୟକ୍ତିତ୍ୱ ପାଲଟିଛନ୍ତି। ପ୍ରିୟଙ୍କାଙ୍କ ପିତା ମୁସଲମାନ ହୋଇଥିବା ବେଳେ ମା ଗୁଜୁରାଟି। ବାପା, ମା ଓ ଦୁଇ ଭଉଣୀଙ୍କୁ ନେଇ ତାଙ୍କ ପରିବାର। ମା ଗୃହିଣୀ ହୋଇଥିବା ବେଳେ ବାପା ଷ୍ଟେସନ ବାହାରେ ବ୍ୟବସାୟ କରି ଘର ଚଳାଉଥିଲେ, ଯାହାପରେ ଫଟୋଗ୍ରାଫି ଓ ଏସ୍ଟେଡି ସେଣ୍ଟର ହୋଇଥିଲା। ପ୍ରଥମରୁ ପ୍ରିୟଙ୍କା ହିନ୍ଦୀ ଓ ମରାଠୀ ଥିଏଟରରେ ଅଭିନୟ କରୁଥିଲେ, କିନ୍ତୁ ମଞ୍ଚ ଅଭିନୟ ଅପେକ୍ଷା ପରଦା ପଛରେ କାମ କରିବାକୁ ତାଙ୍କର ଆଗ୍ରହ ରହିଥିଲା। ତଥାପି 15 ବର୍ଷ ବୟସରେ ସ୍କ୍ରିପ୍ଟ ରାଇଟର ଭାବେ କାମ କରିଥିଲେ। ସେ ତମନ୍ନା ହାଉସ୍ ନାମକ ଏକ ଶୋ ଲେଖିଥିଲେ, ଯାହା 2004ରେ ପ୍ରଦର୍ଶିତ ହୋଇଥିଲା। ସେହି ବର୍ଷ ତାଙ୍କ ବାପାଙ୍କର ଦେହାନ୍ତ ହୋଇଥିଲା, ତେଣୁ ତାଙ୍କୁ ପରିବାର ପ୍ରତିପୋଷଣ ପାଇଁ ହାତ ବଢ଼ାଇବାକୁ ପଡ଼ିଥିଲା। ପରେ 8 ବର୍ଷ ଯାଏ ସେ ବିଭିନ୍ନ ବିଜ୍ଞାପନ ଯଥା ସାବୁନ, ରେଡିଓ ଶୋ, ଆୱାର୍ଡ ଶୋ ଲେଖିବାଠାରୁ ଆରମ୍ଭ କରି ବିଭିନ୍ନ ସଙ୍ଗୀତ ସ୍କ୍ରିପ୍ଟ ଓ ବିଦ୍ୟାଳୟର ବାର୍ଷିକ କାର୍ଯ୍ୟକ୍ରମ ପାଇଁ ଅଦ୍ଭୁତ ଗିଗ୍ ଲେଖିଚାଲିଲେ। ଏହାପରେ ସେ ଯୋଗଦେଲେ ୟୁଟିଭିର ଗିଗ୍ ପାଇଁ ଥିବା ରୋନି ସ୍କ୍ରୱାଲ ଓ ସିଦ୍ଧାର୍ଥ ରୟ କପୁରଙ୍କ ଉଦ୍ୟୋଗରେ। ପରେ ରୋନି ୟୁଟିଭିର ଷ୍ଟ୍ରାଟେଜି ଫୋରମ ଆରମ୍ଭ କଲେ। ସେଥିରେ ସେ ଦେଶର 20 ଯୁବକଙ୍କୁ ନେଇଥିଲେ, ଯେଉଁମାନେ ୟୁଟିଭିକୁ ପରାମର୍ଶ ଦେବେ। ସେତେବେଳକୁ ପ୍ରିୟଙ୍କା ଆଇନରେ ସ୍ନାତକ ଶେଷ କରିସାରିଥିଲେ। ଆଇନ ଅଭ୍ୟାସ କରିବାର ମାତ୍ର 6 ମାସ ପରେ ସେ ପ୍ରଥମ ଗ୍ରାହକ ଭାବେ ଗାୟିକା ଲତା ମଙ୍ଗେସ୍କରଙ୍କୁ ପାଇଥିଲେ। ପୂର୍ବରୁ ସେ ତାଙ୍କୁ ଜୁନିୟର ଲେଖକ ଭାବେ ସାହାଯ୍ୟ କରିଥିଲେ। ଏହାପରେ ପ୍ରିୟଙ୍କା ପଛକୁ ଫେରି ଯାଇନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରମେୟା ନ୍ୟୁଜ୍ 7 ଡିଜିଟାଲ।